ନିଜର ଅସୁବିଧା ସମୟରେ ବି ବର୍ଷାଙ୍କର ମହାନତା ଦେଖି ସାରା ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ନିଜର ଅସୁବିଧା ସମୟରେ ଏମିତିକି ନିଜର ସ୍ୱାମୀ ଓ ସ୍ତ୍ରୀଙ୍କ ବିବାଦ ସମୟରେ ବର୍ଷା ଟ୍ୟାଲେଣ୍ଟକୁ ଦେଖି ଚିହ୍ନିଥିଲେ। କୋରାପୁଟର ଝିଅ ନମିତା ମେଲାଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ସୋସିଆଲ ମିଡ଼ିଆରେ ତାଙ୍କର ଖବର ଦେଇ ତାଙ୍କୁ ଗୀତ ଗାଇବାକୁ କଟକର ଗୋଟିଏ ଷ୍ଟୁଡ଼ିଓକୁ ଡାକିଥିଲେ ଏବଂ ଗତ ରବିବାର ଦିନ ତାଙ୍କର ଗୀତ ମଧ୍ୟ ସୁଟିଂ ହୋଇଥିଲା, ଯାହାକି ଲୋକମାନେ ବେଶ୍ ପସନ୍ଦ କରିଥିଲେ ଏବଂ ଏ ନେଇ ବାବୁସାନ ମଧ୍ୟ ବର୍ଷାଙ୍କର ପ୍ରଶଂସା କରିଛନ୍ତି। ଏହା ସହିତ ବର୍ଷାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ କୋରାପୁଟର ଝିଅ ନମିତା ମେଲାଙ୍କ ସହ ସେ ମଧ୍ୟ ଗୋଟିଏ ଗୀତ କରିବେ ଏବଂ ନମିତାଙ୍କୁ ତାଙ୍କର ଫିଲ୍ମରେ ଗୋଟିଏ ଚାନ୍ସ ଦେବେ ବୋଲି ବାବୁସାନ କହିଛନ୍ତି। ଏବଂ ବର୍ଷାଙ୍କର ଏମିତି କାର୍ଯ୍ୟ ପାଇଁ ଓଡ଼ିଶା ସାରା ଚର୍ଚ୍ଚା ହେଉଥିବା ବେଳେ ଏବେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ମଧ୍ୟ ବର୍ଷାଙ୍କର ପ୍ରଶଂସା କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ବର୍ଷାଙ୍କର ଏମିତି ପଦକ୍ଷେପ ଆଗକୁ ଏମିତି ରହୁ, ଲୋକମାନେ ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ବର୍ଷା ସବୁବେଳେ ଏମିତି ଭଲ କାର୍ଯ୍ୟ କରୁଥାନ୍ତୁ। ଏବଂ ବର୍ତ୍ତମାନ ସମୟ ଯଦି ଦେଖିବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ବାବୁସାନଙ୍କର ଏହି ସମର୍ଥନ। ବର୍ଷାଙ୍କୁ ବାବୁସାନ ସମର୍ଥନ କରିଥିବାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ବର୍ଷା ଓ ଅନୁଭବଙ୍କର ବିବାଦରେ ବାବୁସାନ ମଧ୍ୟ କହିଥିଲେ ଯେ ତାଙ୍କର ପର୍ସନାଲ ମ୍ୟାଟରରେ ମୁଁ କୌଣସି ବି ମୁଣ୍ଡ ଖେଳାଇବାକୁ ଚାହୁଁନାହିଁ ଏବଂ ତାଙ୍କର ଏହି ବୟାନ ବାବୁସାନଙ୍କର ଫ୍ୟାନ୍ ଫଲୋଇଂ ଆହୁରି ବଢ଼ାଇ ଦେଇଥିଲା। ଏମିତିକି ବାବୁସାନଙ୍କର ଏହି କଥାକୁ ସମସ୍ତେ ମଧ୍ୟ ସମର୍ଥନ କରିଥିଲେ। ଏବଂ ବର୍ତ୍ତମାନ ସମୟ ଯଦି ଦେଖିବେ ବର୍ଷାଙ୍କ ପରେ ସବ୍ୟସାଚୀ ଏପଟେ ବାବୁସାନ ମହାନ୍ତି ମଧ୍ୟ ନମିତା ମେଲାଙ୍କୁ ସୁଯୋଗ ଦେବାକୁ ପଛାଇ ନାହାନ୍ତି। ନମିତା ମେଲାଙ୍କୁ ବାବୁସାନ ମଧ୍ୟ ସୁଯୋଗ ଦେବାକୁ କହିଛନ୍ତି। ଏମିତିକି କୋରାପୁଟର ଝିଅ ନମିତାଙ୍କୁ ବର୍ତ୍ତମାନ ସମୟରେ ଜଣକ ପରେ ଜଣେ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି।